ହଁ ମାମା, ଆଜି ରୋଷେଇଟା ବହୁତ ବଢ଼ିଆ ଲାଗୁଛି। କ'ଣ ଟେଷ୍ଟ ଲାଗୁଛି। ତୁମେ ଏଇଭଳି ତରକାରୀ କରୁଥାଅ, ଆମେ ସବୁଦିନ ପାଇଁ ତୁମ ପାଇଁ ତୁମର ସୁଜ୍ଞାନ କରୁଥାଉ, ତୁମକୁ ଏଇଭଳି ଭଲ ପାଉଥାଉ, ତୁମ ଖାଇବାକୁ ଆମେ ଭଲ ପାଉଥାଉ। ବହୁତ ଟେଷ୍ଟି ହେଇଛି। କ'ଣ ଲାଗୁଛି ତାହେଲେ ତୁମକୁ ଏଇ ପୋଡ଼ା ଖାଇବା ଏତେ ଭଲ ଲାଗୁଛି? ନାଇଁ, ତୁମେ ଯାହା କରିକି ଦେବ ଆମକୁ ନିଶ୍ଚିତ ଭଲ ଲାଗିବ, କାରଣ ଆମେ ତୁମ ଖାଦ୍ୟ ଖାଉ, ପୋଡ଼ା ଖାଦ୍ୟ କେବେ ଖାଉ। ପାଠ ସାଠ ଠିକ ସେ ପଢାପଢି କରୁଥିଲ ନା କରୁନଥିଲ ଛୋଟବେଳେ? ସମସ୍ତେ ପିଲାବେଳେ ଟିକେ ବଦମାସ ହୁଅନ୍ତି, କିନ୍ତୁ ତାପରେ ପଢାପଢି କଲି ଆଉ। ଆଣ୍ଟି ଦୁଇ ଦିନ ତଳେ ଆସିଥିଲେ, କହୁଥିଲେ ଭାରି ଦୁଷ୍ଟ ଥିଲା, ପାଠ କୁଆଡ଼େ ଠିକ ସେ ପଢୁନଥିଲା। ସମସ୍ତେ ପିଲାବେଳେ ଦୁଷ୍ଟ ଥାନ୍ତି। ବିଲକୁଲ ନୁହଁ, ଦୁଷ୍ଟ ଯେମିତି ହୁଅନ୍ତି ମାଡ଼ ବି ଖାଆନ୍ତି। ତେବେ ଭାବୁଥିବେ ସମସ୍ତେ କି ଆଜି ଆମେ ଏ ବିଷୟରେ କାହିଁକି କଥା ହଉଛୁ? ନିଶ୍ଚିତ ଭାବେ ତମେ କାହିଁ କଥା ହଉଛ ମୁଁ ବି ଜାଣିପାରୁନି, କାହିଁକି ନା ଆପଣ ସମସ୍ତେ ଯେମିତି ଜାଣିଛନ୍ତି ରମେଶ ଆଉ ସୋନାଲିସା ସ୍ମାର୍ଟ ଓଡ଼ିଆ ସୋରେ ଆସିବେ ମାନେ ଡେଫିନେଟଲି ଆମ ସହିତ କେହି ନା କେହି ଜଣେ ଗେଷ୍ଟ ଥିବେ। ତ ଆଜି ବି ସେମିତି ଜଣେ ସ୍ମାର୍ଟ ଗେଷ୍ଟ ଆମ ସହିତ ଅଛନ୍ତି, ଆଣ୍ଡ ସେ ହେଉଛନ୍ତି ଚେଟ୍ରା ହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ତ୍ରିଦେବ ବେହେରା ସାର୍। ଚାଲନ୍ତୁ ତାଙ୍କୁ ୱେଲକମ୍ କରିବା। ସାର୍ ନମସ୍କାର। ନମସ୍କାର, ସ୍ମାର୍ଟ ଓଡ଼ିଆ ଶୋକୁ ଆପଣଙ୍କୁ ସ୍ୱାଗତ। ତେବେ ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ କି ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଯେଉଁ ରହିଛି, ସେଥିରେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପିଲାମାନଙ୍କୁ ପଢାଯାଏ? ଟେଟ୍ରାହେଡ୍ରନ୍ରେ ଆମର ତିନୋଟି ଇନଷ୍ଟିଚ୍ୟୁଟ୍ ଅଛି, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ, ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଟେଟ୍ରାହେଡ୍ରନ୍ ରେସିଡେନ୍ସିଆଲ କୋଚିଂ। ଆମେ ଏଥିରେ ଟେଟ୍ରାହେଡ୍ରନ୍ ଓମେନ୍ସ ଆଉ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ଲସ୍ ଟୁ ସାଇନ୍ସ ପଢ଼େଇଥାଉ, ଆଉ ରେସିଡେନ୍ସିଆଲ କୋଚିଂରେ ନିଟ୍ ଆଉ ଜେଇମେନ୍ ପାଇଁ IIT ଆଡ଼ଭାନ୍ସ ପାଇଁ ଆମେ କୋଚିଂ ଦେଇଥାଉ। ଆଜ୍ଞା, ଯେମିତି ନିଟ୍ କଥା ଆପଣ କହିଲେ, ଏ ବର୍ଷ ନିଟ୍ରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ପିଲା ପାଇଛନ୍ତି? ନାଇଁ ମ୍ୟାଡ଼ାମ୍, ଆମ ପାଖରେ ଏ ବର୍ଷ ନିଟ୍ରେ 100 ପିଲା ଥିଲେ। 18 ଜଣ ପିଲା ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ MBBS ଆଡ଼ମିସନ୍ କରିବେ ବୋଲି ଆମେ ଆଶା କରୁଛୁ। 665 ରଖି ସତ୍ୟଜିତ ନାୟକ ବୋଲି ଗୋଟେ ପିଲା ହାଏଷ୍ଟ ମାର୍କ ରଖିଛି। 595 ଉପରେ 18 ଜଣ ପିଲା ରଖିଛନ୍ତି। ଆମେ ଯାହାକୁ ଆଶା କରୁଛୁ ନିଶ୍ଚିତ ଭାବେ ସେମାନେ ଗଭର୍ଣ୍ଣମେଣ୍ଟରେ MBBS ଆଡ଼ମିସନ୍ କରିବେ। ଆତେ ସାର୍, ଆପଣଙ୍କ ପାଖରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ଏତେ ଛୋଟ କଥା ନୁହଁ, ବହୁତ ଉଚ୍ଚ କୋଟିର ଭାବିବା ପାଇଁ ପଡ଼େ, ତାପରେ ହିଁ ଜଣେ ଇନଷ୍ଟିଚ୍ୟୁଟ୍ କରିପାରିବ। ଆପଣଙ୍କର କ'ଣ ଭାବନା ଥିଲା, କାହିଁ ଇନଷ୍ଟିଚ୍ୟୁଟ୍ଟି କଲେ ଆପଣ? ମୁଁ ଯେତେବେଳେ ପ୍ରଥମେ ରେଭେନ୍ସାରୁ 2001 କେମିଷ୍ଟ୍ରି PG ପାସ୍ କଲି, ମୋ ପାଖରେ ରୋଜଗାର ଦରକାର ଥିଲା। ମୁଁ ରୋଜଗାର କରିବା ପାଇଁ NM ଟ୍ୟୁଟୋରିଆଲ୍ ଜଏନ୍ କଲି, ଜଣେ କୋଚିଂ ଟିଚର୍ ହିସାବରେ। ପିଲାମାନେ ମୋତେ ଆସେପ୍ଟ କଲେ ଆଜ୍ ଏ ଟିଚର୍। ତାପରେ ଗୋଟେ ନିଜ ଭିତରେ ଗୋଟେ ମନୋବୃତ୍ତି ଆସିଲା, ନାଇଁ ଆମେ କାହା ପାଖରେ ଚାକିରି କରିବାନି, ଆମେ କିଛି ପିଲାଙ୍କୁ ଚାକିରି ଦେବା, କିଛି ଲୋକଙ୍କୁ ଚାକିରି ଦେବା। ସେଇ ବାଟ ନେଇକି ଆମେ ଚାଲିଛୁ, ଆଗାମୀ ଦିନରେ ଏ ପ୍ରଚେଷ୍ଟା ଅଧିକ ରହିବ। ଆଚ୍ଛା, ଯେମିତି କହିଲେ କି ଆପଣ ପଢ଼ୁଥିଲେ ଆଉ ପଢ଼ିବାରୁ ତାପରେ ଧୀରେ ଧୀରେ ଯେହେତୁ ଦରକାର ଥିଲା କିଛି ପଇସା ହଉ କି କ'ଣ, ତ ସେଥିପାଇଁ କି ଆପଣ କୋଚିଂ ସେଣ୍ଟର ଜଏନ୍ କଲେ, ତାପରେ ନିଜେ ଆପଣ ଗୋଟେ କୋଚିଂ ସେଣ୍ଟର ବନେଇଲେ, ଗୋଟେ ଇନଷ୍ଟିଚ୍ୟୁସନ୍ ବନେଇଲେ। ତ ଏଇଠି ଆପଣଙ୍କର ଜାଣିବା ପାଇଁ ଚାହିଁବି, ପାଠ ପଢ଼ିବାଟା ସହଜ ଥିଲା ନା ପିଲାଙ୍କୁ ପାଠ ପଢ଼େଇବାଟା ସହଜ ଥିଲା? ଉଭୟ ସହଜ, କାହିଁକି ଆପଣଙ୍କର ପ୍ରଥମେ ମନୋବୃତ୍ତି ଥିବା ଦରକାର। ମୋର ଗୋଟେ ଇଚ୍ଛା ଶକ୍ତି ଥିଲା, ପଢ଼ିଲାବେଳେ ମୁଁ ବେଷ୍ଟ ସ୍ପିକର୍ ହେଇକି ବାହାରିବି, ସେମିନାର ଟକ୍ରେ ଫାର୍ଷ୍ଟ ପ୍ରାଇଜ୍ ନେବି, ଆଉ ପଢ଼େଇଲା ବେଳେ ମଧ୍ୟ ଥିଲା ଯେ ମୋତେ କୁହନ୍ତୁ ଯେ ତ୍ରିଦେବ ସାର୍ ବହୁତ ଭଲ ପଢ଼ାଉଛନ୍ତି। ବର୍ତ୍ତମାନ କଲେଜ ହିସାବରେ ଅଛି ଯେ ଚେଷ୍ଟା ଅଛି ଆମକୁ କେମିତି ଓଡ଼ିଶା ସାରା ଲୋକ କୁହନ୍ତୁ ଯେ ଟେଟ୍ରାହେଡ୍ରନ୍ ଓଡ଼ିଶାରେ ଗୋଟେ ବହୁତ ଭଲ କଲେଜ, ପାଠପଢ଼ା ଭଲ, ରେଜଲ୍ଟ ଭଲ। ତେଣୁ ଏଇ ଯେଉଁ ଜିନିଷ ପାଇଁ ଗୋଟେ ଇଚ୍ଛା ଥିବା ଦରକାର। ମୋ ପାଖରେ ଇଚ୍ଛା ଥିଲା, ଆଜି ଇଚ୍ଛା ଅଛି, ନିଶ୍ଚିତ ମୁଁ ଆପଣଙ୍କୁ ଭରସା ଦେଉଛି ଟେଟ୍ରାହେଡ୍ରନ୍ ଆଗକୁ ଯିବ। ନିଶ୍ଚିତ ଭାବେ ସାର୍, ଯେମିତି ଟେଟ୍ରାହେଡ୍ରନ୍ କଥା ଆପଣ କହୁଛନ୍ତି, ଯେତେବେଳେ ଆମେ କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲୁ, ବହୁତ ଭାବିଛନ୍ତି କି ତାର ନାଁ ରଖିଥାଉ। ଆପଣଙ୍କ ଯେମିତି ନାଁ ରଖିଛନ୍ତି ଟେଟ୍ରାହେଡ୍ରନ୍, ଏହା ପଛରେ କ'ଣ ରହିଥିଲା କାରଣ, ମାନେ କେଉଁ ଉଦ୍ଦେଶ୍ୟରେ ଆପଣ ଏଇ ନାଁଟି ରଖିଥିଲେ? ହଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଟେଟ୍ରାହେଡ୍ରନ୍ ଗୋଟେ କେମିଷ୍ଟ୍ରି ୱାର୍ଡ଼, ଏଇଟା ହେଉଛି ମିଥେନ ଷ୍ଟ୍ରକ୍ଚର୍, କାର୍ବନ୍ ସେଣ୍ଟର୍ ଅଛି, ତା ଚାରିଟା କର୍ଣ୍ଣରେ ଚାରିଟା ହାଇଡ୍ରୋଜେନ୍ ଅଛି। ମୋର ଜଣେ ଟିଚର୍ ଅଛନ୍ତି ଡକ୍ଟର ବୈକୁଣ୍ଠ ନାରାୟଣ ଦାସ, ସେ ମୋ ଲାଇଫ୍ର ବେଷ୍ଟ ଟିଚର୍, ସେ ପ୍ରତ୍ୟେକ ମୋମେଣ୍ଟରେ ମୋତେ ସହଯୋଗ କରିଛନ୍ତି। ତେଣୁ ଆମେ ଯେତେବେଳେ ପଢ଼ାଉଥିଲୁ, ପ୍ରଥମେ ମୁଁ NM ଟ୍ୟୁଟୋରିଆଲ୍ ଜଏନ୍ କଲି, ତାପରେ ତ୍ରିଦେବ କେମିଷ୍ଟ୍ରି କଲି, ମୁଁ ନିଜେ କେମିଷ୍ଟ୍ରି ଟ୍ୟୁଟର୍ ହିସାବରେ ପାଠ ପଢ଼ିଲି। ତାପରେ ଭାବିଲୁ କାହିଁ ପିଲା ଚାରିଟା ସବଜେକ୍ଟ ଚାରି ଜାଗା ପଢ଼ିବ, ଆମେ ଗୋଟିଏ ଜାଗାରେ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ବାୟୋଲୋଜି ପଢ଼ାଇବା। ତେଣୁ ଏଇଟା ଚାରିଟା ସବଜେକ୍ଟ ଆସିଲା, ଆମ ମନରେ ଥଟ୍ ହେଲା ଚାରିଟା କର୍ଣ୍ଣର। ମୋର ଯିଏ ବେଷ୍ଟ ଟିଚର୍, ମୁଁ ଯେଉଁ କହିଲି ଡକ୍ଟର ବିଏନ୍ ଦାସ, ମୁଁ ତାଙ୍କୁ ପଚାରିଲି ସାର୍ ଗୋଟେ ନାଁ ଦିଅନ୍ତୁ, ସିଏ ନାଁ ଦେଇଥିଲେ ଟେଟ୍ରାହେଡ୍ରନ୍, ଏଇଟା ଗୋଟେ କେମିଷ୍ଟ୍ରି ୱାର୍ଡ଼ ହାଭିଂ 4 କର୍ଣ୍ଣର, ଆମେ ଚାରିଟା ସବଜେକ୍ଟ ଉପରେ ଏମ୍ଫାସାଇଜ୍ ଦେଉଥିଲୁ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ବାୟୋଲୋଜି। ଆଜ୍ଞା, ତ ସାର୍ ଯେତେବେଳେ ଆମେ ବିଜନେସ୍ କୌଣସି ଗୋଟେ ଷ୍ଟାର୍ଟ କରିଥାଉ, ସେତେବେଳେ ଆମର କିଛି ଟାଇମ୍ ନଥାଏ, ଯେମିତିକି ଆମେ ଜବ୍ କଲୁ ତ 10:00 to 4:00 କି 10:00 to 5:00 କି 10:00 to 6:00, ବଟ୍ ବିଜନେସ୍ ଯେତେବେଳେ ଆମେ ଷ୍ଟାର୍ଟ କରିଥାଉ, ସେତେବେଳେ 24/7 ଆମକୁ ସେଥିରେ ହିଁ ରହିବା ପାଇଁକି ପଡ଼ିଥାଏ। ତ ଘର ଲୋକଙ୍କର ଆପଣଙ୍କୁ ନେଇକି କିଛି କମ୍ପ୍ଲେନ୍? ନାହିଁ, ମ୍ୟାଡ଼ାମଙ୍କର ବହୁତ କୋପରେସନ୍ ଅଛି,
ସେ ମୋର ପୁଅ ଝିଅଙ୍କର ପୁରା ଦାୟିତ୍ୱ ନିଅନ୍ତି। ମୋ ପୁଅ ଏବେ ଯାଇ ଆଡ଼ଭାନ୍ସ କ୍ୱାଲିଫାଇ କରିଛି, ଆଶା କରୁଛୁ ଆଇଆଇଟି ଖଡ଼ଗପୁରରେ ସେ ଆଡ଼ମିସନ୍ ନେବ। ମ୍ୟାଡ଼ାମଙ୍କର ବହୁତ କୋପରେସନ୍ ଥିଲା, ସେ କେବେ ଟାଇମ୍ ଡିମାଣ୍ଡ ମୋତେ କରିନାହାନ୍ତି। ଆଉ ସମସ୍ତେ ମୋ ପରିବାର ଜାଣିଛନ୍ତି ଆଇ ଆମ୍ ଡେଡିକେଟେଡ୍ ଟୁୱାର୍ଡ଼ସ୍ ଟେଟ୍ରାହେଡ୍ରନ୍। ତେବେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ କେତେ ଜଣ ପିଲା ଅଛନ୍ତି ଆଉ କେତେ ଜଣ ଫାକଲ୍ଟି ଅଛନ୍ତି ଆମେ ଜାଣିବା ପାଇଁ ଚାହିଁ? ମୋ ପାଖରେ ବର୍ତ୍ତମାନ 1800 ପିଲା ଅଛନ୍ତି। ଏଇଟା ଟାଙ୍ଗୀର ଗୋଟେ ଗାଁରେ ଅଛି, ପ୍ରେଜେନ୍ସ ଅଛି। 1800 ପିଲା ଅଛନ୍ତି, ଫାକଲ୍ଟି 80 ଅଛନ୍ତି, ଟୋଟାଲ୍ ଏମ୍ପ୍ଲୋଇ 350 ଅଛନ୍ତି। କାରଣ ଏଇଟା ଗୋଟେ ରେସିଡ଼େନ୍ସିଆଲ୍ କଲେଜ, 350 ଜଣ ଏମ୍ପ୍ଲୋଇ ଅଛନ୍ତି। ଆଉ ପ୍ରତ୍ୟେକଙ୍କର ଟେଟ୍ରାହେଡ୍ରନ୍ ପାଇଁ କଣ୍ଟ୍ରିବ୍ୟୁସନ୍ ଅଛି, ଏଭ୍ରି ଏଲିମେଣ୍ଟ ହାଜ୍ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଟେଟ୍ରାହେଡ୍ରନ୍। ତ ସାର୍, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ କି ଟେଟ୍ରାହେଡ୍ରନ୍କୁ ନେଇକି ଆପଣ ଆଗକୁ ଆଉ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି? ନିଶ୍ଚିତ ବହୁତ କିଛି ସ୍ୱପ୍ନ ଅଛି। ବର୍ତ୍ତମାନ ପାଇଁ ଭାବୁଛି ଯେ ଏ ବର୍ଷ ଯେଉଁ ରେଜଲ୍ଟ ହେଲା ପ୍ଲସ୍ ଟୁ ସାଇନ୍ସ ହେଉ ନିଟ୍ ହେଉ, ଆମେ ନିଶ୍ଚିତ ଓଡ଼ିଶା ଟପ୍ 10 ଆମେ ଅଛୁ। ମୋର ଯେଉଁ 2 କଲେଜ ହେଲା, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ, ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଏ ବର୍ଷ ଟୋଟାଲ୍ ପରେ 72 ଜଣ ପିଲା 90% ଏଭବ୍ ରଖିଥିଲେ ଓଡ଼ିଶାର ଆଉଟ୍ ଅଫ୍ 1100। ତେଣୁ ମୋର ଇଚ୍ଛା ଅଛି ଟେଟ୍ରାହେଡ୍ରନ୍ଟା ସବୁବେଳେ ପାଇଁ ଓଡ଼ିଶାରେ ଭଲ ରେଜଲ୍ଟ କରୁଥାଉ। ଆଉ ଯେଉଁମାନେ ବି ଗରିବ ପିଲା ଆସୁଛନ୍ତି, ବହୁତ ଗରିବ ପିଲା ଆସୁଛନ୍ତି, ସେମାନେ ପାରୁନାହାନ୍ତି, ଆମେ ମଧ୍ୟ ତାଙ୍କୁ କିଛି ଫାଇନାନ୍ସିଆଲି ସପୋର୍ଟ ଦେବା ପାଇଁ ଟେଟ୍ରାହେଡ୍ରନ୍ ତରଫରୁ ରେଡ଼ି ଅଛୁ। ଆଉ ମୁଁ ଚାହୁଁଛି ଟେଟ୍ରାହେଡ୍ରନ୍ ବହୁତ ଆଗକୁ ଯାଉ। ସବୁବେଳେ ପାଇଁ କୁହନ୍ତୁ ଲୋକ ଯେ ଟେଟ୍ରାହେଡ୍ରନ୍ ରେଜଲ୍ଟ ବହୁତ ଭଲ, ଟେଟ୍ରାହେଡ୍ରନ୍ ରିଲେସନ୍ସିପ୍ ଭଲ, ବହୁତ ଭଲ, ଟେଟ୍ରାହେଡ୍ରନ୍ ରେସ୍ପନ୍ସିବିଲିଟି ବହୁତ ଭଲ। ଏ ବର୍ଷ ଯେଉଁ ପ୍ଲସ୍ ଟୁ ପିଲା ପାସ୍ କଲେ, ସେମାନେ ଗୋଟେ କହିଲେ, ସାର୍ ଆମ ଟେଟ୍ରାହେଡ୍ରନ୍ ହେଉଛି ଟ୍ରିପଲ୍ ଆର୍। ଆପଣ ଜାଣିଥିବେ ଟ୍ରିପଲ୍ ଆର୍ ଫିଲ୍ମ, ପ୍ରଥମ ଆର୍ ହେଉଛି ରିଲେସନ୍ସିପ୍, ସେକେଣ୍ଡ ଆର୍ ହେଉଛି ରେଜଲ୍ଟ, ଆଉ ଥାର୍ଡ ଆର୍ ହେଉଛି ରେସ୍ପନ୍ସିବିଲିଟି। ଆମେ 3 ନେଇକି ଆଗକୁ ଯାଉଛୁ, ଆଗାମୀ ଦିନରେ ବହୁତ ଆଗକୁ ଆମେ ଯିବୁ ବୋଲି ଆଶା କରୁଛି। ନିଶ୍ଚିତ ଭାବେ ଆମର ବି ଆଶା ବିଶ୍ୱାସ ଟେଟ୍ରାହେଡ୍ରନ୍ ଆହୁରି ଆଗକୁ ଯିବ, ପିଲାମାନେ ଆସିକି ଜଏନ୍ କରିବେ। ଯେମିତି ଆପଣ କହିଲେ କି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲାଙ୍କ ପାଖରେ ପଇସା ନାହିଁ, ତାଙ୍କୁ ବି ଆପଣ ବହୁତ କମ୍ ଖର୍ଚ୍ଚରେ ପଢ଼ାଉଛନ୍ତି, ଏମିତିକି ଫ୍ରି ଅଫ୍ କଷ୍ଟରେ ବି ପଢ଼ାଉଛନ୍ତି। ତେବେ ବର୍ତ୍ତମାନ ଆମ 91.9 ସିଦ୍ଧାର୍ଥ FM ଷ୍ଟୁଡ଼ିଓରେ ଆପଣ ଅଛନ୍ତି, ଆପଣଙ୍କୁ ଅନେକ ଦର୍ଶକ ଦେଖୁଛନ୍ତି, ଶ୍ରୋତା ମଧ୍ୟ ଶୁଣୁଛନ୍ତି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହିଁବେ କେମିତି କ'ଣ କରିବେ? ସେମାନେ ଆଡ଼ମିସନ୍ କରିବା ପାଇଁ ଚାହିଁଲେ ଟାଙ୍ଗୀ ଟେଟ୍ରାହେଡ୍ରନ୍ କଲେଜ ଆସି ଡାଇରେକ୍ଟ ପହଞ୍ଚିପାରିବେ, ନଚେତ୍ ମୁଁ ମୋର ନିଜ ନମ୍ବର ଦେଉଛି। ଯେଉଁମାନେ ନିଟ୍ ଆସ୍ପିରାଣ୍ଟ ଅଛନ୍ତି, ଏ ବର୍ଷ 550 ଅଧିକ ମାର୍କ ରଖିଛନ୍ତି, ବଡ଼ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ପାଇବେ ନାହିଁ, ଡାଇରେକ୍ଟଲି ମୋ ପର୍ସନାଲ୍ ନମ୍ବରରେ ସେମାନେ କଥା ହୋଇପାରିବେ। ମୋ ନମ୍ବର ହେଉଛି 7008222977। ନଚେତ୍ ଆମର ଯିଏ ଆଡ଼ମିସନ୍ ଇନ୍ଚାର୍ଜ ଅଛନ୍ତି ଡକ୍ଟର ଶୁଭକ୍ରାନ୍ତ ମହାପାତ୍ର, ତାଙ୍କ ନମ୍ବର ମୁଁ ଆପଣଙ୍କ ମାଧ୍ୟମରେ ଦେଉଛି 8093064522। ଏ ନମ୍ବରରେ କଥା ହୋଇପାରିବେ, ନହେଲେ ଟାଙ୍ଗୀ ଆମ ଟେଟ୍ରାହେଡ୍ରନ୍ କ୍ୟାମ୍ପସ୍କୁ ଆସି ସେ ଡାଇରେକ୍ଟଲି ଅଫିସରେ କଥା ହୋଇପାରିବେ। ନିଶ୍ଚିତ ଭାବେ। ତେବେ ତ୍ରିଦେବ ସାର୍ ତ କହିଦେଲେ କି କେମିତି କ'ଣ ଆପଣ ତାଙ୍କୁ କଣ୍ଟାକ୍ଟ କରିବେ ଯଦି ତାଙ୍କ ଇନଷ୍ଟିଚ୍ୟୁଟ୍ରେ ପଢ଼ାଇବା ପାଇଁକି ଆପଣ ଚାହୁଁଛନ୍ତି। ତେବେ ସାର୍, ଆମର ସ୍ମାର୍ଟ ଓଡ଼ିଆ ଶୋରେ ଗୋଟେ ସେଗମେଣ୍ଟ ରହିଛି ରାପିଡ୍ ଫାୟାର୍, ବର୍ତ୍ତମାନ ଆମେ ଆପଣଙ୍କ ସହିତ କିଛି ଗେମ୍ ଖେଳିବୁ, ଫନ୍ ଗେମ୍ କିଛି ଖେଳିବୁ, କିଛି କ୍ୱେଶ୍ଚିନ୍ ପଚାରିବୁ, ତାକୁ ସ୍ପିଡ଼୍ରେ ଆପଣଙ୍କୁ ଆନ୍ସର୍ ଦେବାର ଅଛି, ଆଉ ନ ଦେଇପାରିଲେ ଆପଣଙ୍କ ପାଇଁକି ପନିଶମେଣ୍ଟ ରହିଛି, ଯେମିତି ଷ୍ଟୁଡେଣ୍ଟସ୍ମାନଙ୍କୁ ପନିଶମେଣ୍ଟ ଦିଆଯାଏ, ସେମିତି ଆମ ଶୋରେ ବି କିଛି ପନିଶମେଣ୍ଟ ଅଛି ସୁଇଟ୍ ବାଲା। ଆମେ ରେଡ଼ି ଅଛୁ, 100% ରେଡ଼ି ଅଛି। ତେବେ ସାର୍, ଡେ ଟୁ ଡେ ଲାଇଫ୍ରେ ଆମେ ଇଂଲିଶ ସହିତ ବର୍ତ୍ତମାନ ମାନେ ଓଡ଼ିଆ ସହିତ ଅନେକ ଇଂଲିଶ କହିଲେଣି, ୱାର୍ଡ଼ସ୍ ୟୁଜ୍ କରୁଛନ୍ତି, କିନ୍ତୁ ସେ ଯେଉଁ ଇଂଲିଶ ୱାର୍ଡ଼ସ୍ ୟୁଜ୍ କରୁଛନ୍ତି ତାର ପ୍ରକୃତ ଓଡ଼ିଆ କ'ଣ ଆମେ ହୁଏତ ମନେ ଅଛି କିନ୍ତୁ ବହୁତ ବେଳେ ଭୁଲି ଯାଆନ୍ତି। ତ ସେଇ ଜାଗାକୁ ଟିକିଏ ଫେରିବା, ଆମେ କିଛି ଏମିତି ଆପଣଙ୍କୁ ଇଂଲିଶ ୱାର୍ଡ଼ କହିବୁ ଯାହାର ଆପଣ ପ୍ରକୃତ ଓଡ଼ିଆ ଆମକୁ ବୁଝେଇ କହିବେ। ଆମ୍ବୁଲାନ୍ସର ଓଡ଼ିଆ କ'ଣ? ରୋଗୀ ବାହକ ଗାଡ଼ି। ମାନେ ଆପଣ ମନୁ ମନ ଗୋଟେ କହିକି କହିଦେଲେ ଆମକୁ, ଯେତିକି ମ୍ୟାଡ଼ାମ ଜାଣିଛୁ ଆପତ୍ତିତ କାଳୀନ ଯାନ। ଠିକ ଅଛି, ମିନିଂ ମ୍ୟାଡ଼ାମ ସେମ୍, ମିନିଂ ସେମ୍। ଫିଲ୍ମ ଦେଖିବା ପାଇଁକି ଭଲ ପାଆନ୍ତି? ବହୁତ ବଢ଼ିଆ। ଫିଲ୍ମ ଓଡ଼ିଆ କ'ଣ? ଚଳଚ୍ଚିତ୍ର, ଏଇଟା ସାର୍ ଭଲ ପାଆନ୍ତି ତ ସେଥିପାଇଁ। ଟିଭିର ଓଡ଼ିଆ କ'ଣ? ଦୂରଦର୍ଶନ ଯନ୍ତ୍ର ନାଁ ଟିଭିର ଓଡ଼ିଆ। ଆଚ୍ଛା ମ୍ୟାଡ଼ାମ ଆମର ପାର୍ଲର ଯାଆନ୍ତି? ମ୍ୟାଡ଼ାମ ପାର୍ଲର ଯାଆନ୍ତି। ଆପଣ ନେଇକି ଯାଇଛନ୍ତି କେବେ ଛାଡ଼ିବା ପାଇଁ? ନେଇଯାଏ, ବହୁତ ଚିଡ଼ଚିଡ଼ ହେଇକି ଯାଏ, ବାଟରେ ଛାଡ଼ିଦେଇକି ଭୋପାଳ ଜମା ଚିଡ଼ିକି ଯିବେନି। ଝିଅ ପିଲାମାନେ ପାର୍ଲର ଯିବା ନିହାତି ଦରକାର, ସୁନ୍ଦର ଦେଖାଯିବା ଦରକାର, ସଜବାଜ ହବା ଦରକାର। ଯେ ଚିଡ଼ିକି ଯାଆନ୍ତି, ମୋର ସେଇ କଥାରୁ ମନେ ପଡ଼ିଲା, ମୋତେ ଲାଗୁଛି ମ୍ୟାଡ଼ାମ ଦେଖିଲେ ଖୁସି ହେବେ। ପାର୍ଲର ଓଡ଼ିଆ ଆଗ କୁହନ୍ତୁ କ'ଣ? ପାର୍ଲର ଓଡ଼ିଆ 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 ଭାବିବାକୁ ପଡ଼ିବ ମ୍ୟାଡ଼ାମ। ଆପଣଙ୍କ ପାଇଁ ଗୋଟେ ଟଙ୍ଗ୍ ଟ୍ୱିଷ୍ଟର୍, ବର୍ତ୍ତମାନ ଆପଣ ଯେତେବେଳେ ଭୁଲ ଭାଲ ଆନ୍ସର୍ ଦେଇଛନ୍ତି, ମାନେ ଗଛ ଡାଳରେ କଳାପାରା ହଳେ ଧଳାପାରା ହଳେ, ଏଟାକୁ ଆପଣ କହିବେ 3 ଟାଇମ୍ ସ୍ପିଡ଼ରେ। ଗଛ ଡାଳରେ କଳାପାରା ହଳେ ଧଳାପାରା ହଳେ,
ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ। ସାର୍ ଏଇଟା କୋଉଠିକା ସ୍ପିଡ୍ ସାର୍, ଆପଣ ତ ପୁରା ଭାବି ଭାବି କି କହୁଛନ୍ତି। ଠିକ ଅଛି, ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ, ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ ହଳେ ହେଇଗଲା ଆଇଡିଆ। ଏଇଟା ବି ଆପଣ କହିପାରିଲେ ଠିକ ଅଛି। ସାର୍ କହିଲେ ପୁରା ରେଡି ଅଛନ୍ତି। ସାର୍ ଆକ୍ଟିଂ କରିବା ପାଇଁ ଭଲ ପାଆନ୍ତି? କଲେଜ ଲାଇଫରେ କିଛି ଆକ୍ଟିଂ କରିଛନ୍ତି ନା? ଡାଇଲଗ କିଛି ମନେ ଅଛି ଷ୍ଟେଜରେ କ'ଣ ଡାଇଲଗ କହିଥିଲେ? ଡାଇଲଗ ମନେ ନାହିଁ, ବଟ୍ ଆପଣ କହିଲେ ଓଡ଼ିଆରେ କୌଣସି ଡାଇଲଗ। ଆମେ ଆପଣଙ୍କୁ ସିଚୁଏସନ୍ ଦେବୁ, ଆପଣ ଆପଣଙ୍କ ହିସାବରେ କହିବେ। ଠିକ ଅଛି, ନିଶ୍ଚିତ। ମ୍ୟାଡ଼ାମ ଆଜି ରୋଷେଇ କରିଛନ୍ତି, ରାଗିକି ରୋଷେଇ କରିଛନ୍ତି, ଆଉ ଜାଣିଶୁଣିକି ଖାଇବାଟାକୁ ପୋଡ଼ି ଦେଇଛନ୍ତି। ଆପଣ ତାଙ୍କୁ କହିଥିଲେ ବୁଲିବାକୁ ନେବେ, ନେଇନାହାନ୍ତି, ସେ ରାଗିକି ରୋଷେଇ କରିଛନ୍ତି, ପୋଡ଼ି ଦେଇଛନ୍ତି। ଆପଣ ଖାଇବାଟା ଖାଉଛନ୍ତି, ପିତ୍ତ ଲାଗୁଛି, ଜମା ଭଲ ଲାଗୁନି, କିନ୍ତୁ ତାପରେ ବି ଆପଣ ପ୍ରଶଂସା କରୁଛନ୍ତି ମ୍ୟାଡ଼ାମଙ୍କର ହସି ହସିକି। ଏ ଡାର୍ଲିଂ, କ'ଣ ଆଜି ରୋଷେଇ କରିଛ? ଖାଇବାଟା ବଢ଼ିଆ ଲାଗୁଛି। ହୋଟେଲ ଗୋଟେ ଅର୍ଡ଼ର ଦିଅ, ମଗେଇ ଦିଅ, ଖାଇଦେବା। ଏ ଖାଇବା ପୋଷଉ ନାହିଁ, ସେମିତି କହିଲେ କେମିତି କରିବ? ମାନେ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କହୁଛି ଯେ ମୁଁ ବହୁତ ଫୁଡ଼ି, ତେଣୁ ଆମ ଘରେ ସେଭଳି ସିଚୁଏସନ୍ ଆସେ ନାହିଁ। ତେଣୁ ଯଦି ବାଇଚାନ୍ସ ଖରାପ ହେଲା, ମ୍ୟାଡ଼ାମ ତା ପୂର୍ବରୁ ଗୋଟେ ଗୋଟେ ମଗେଇକି। ସାର୍ ଆପଣ ଜମା ଏକ୍ସକ୍ୟୁଜେସ୍ ଦେଲେ ହବନି, ଆପଣ ଏଇଖିନା ଆମର ଆକ୍ଟର ହେଇକି ବସିଛନ୍ତି ଏଇଠି। କଣ ଟେଷ୍ଟ ଲାଗୁଛି! ତମେ ଏଇଭଳି ତରକାରୀ କରୁଥାଉ, ଆମେ ସବୁଦିନ ପାଇଁ ତମ ପାଇଁ ତମର ସୁଜ୍ଞାନ କରୁଥାଉ, ତମକୁ ଏଇଭଳି ଭଲ ପାଉଥାଉ, ତୁମ ଖାଇବାକୁ ଆମେ ଭଲ ପାଉଥାଉ। ଅନେକ କିଛି କଥା ଆମେ ଆପଣଙ୍କ ବିଷୟରେ ଜାଣିଲୁ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିଲୁ, ଆପଣ ଇନଷ୍ଟିଚ୍ୟୁଟ୍ କେମିତି ଖୋଲିଲେ ସେ ବିଷୟରେ ଜାଣିଲୁ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଯିବା ପୂର୍ବରୁ କ'ଣ କହିବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ? ନାଇଁ, ସ୍ମାର୍ଟ ଓଡ଼ିଆ ଶୋ ଆସେ ଆପଣ ଦୁଇଜଣ ସହିତ କଥା ହେଇକି ବହୁତ ଭଲ ଲାଗିଲା। କାରଣ ଆପଣ ଯେଉଁ ସ୍ମାର୍ଟ ଓଡ଼ିଆରେ ଯେଉଁମାନଙ୍କୁ ଡାକୁଛନ୍ତି, ଯେଉଁ ଓଡ଼ିଶା ଲୋକ ଓଡ଼ିଶା ପାଇଁ କିଛି କରୁଛନ୍ତି, ଓଡ଼ିଶାର ଲୋକଙ୍କ ପାଇଁ କିଛି କରୁଛନ୍ତି, ଓଡ଼ିଶାର ନାଁ ଆଗକୁ ନେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ବହୁତ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଦ୍ଧାର୍ଥ 91.9 FM ବହୁତ ଧନ୍ୟବାଦ ଦେବି। ମ୍ୟାଡ଼ାମ ସୋନାଲିସା ଆପଣଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ଆପଣ ଆମମାନଙ୍କୁ ଡାକୁଥିବାରୁ, କାରଣ ଓଡ଼ିଶାରେ, କାରଣ ଆମ ଭଳି ଯେଉଁ ଲୋକମାନେ ଅଛନ୍ତି ଯେଉଁମାନଙ୍କ ବିଷୟରେ ଲୋକ ଜାଣିପାରୁନାହାନ୍ତି, ଆପଣ ରେଡ଼ିଓ ମାଧ୍ୟମରେ ଜାଣୁଛନ୍ତି, ସେଥିପାଇଁ ସିଦ୍ଧାର୍ଥ FM 91.9 ସିଦ୍ଧାର୍ଥ ଏମ୍କୁ ଆମେ ବହୁତ ଧନ୍ୟବାଦ ଦେବୁ, ଆପଣ ଦୁଇଜଣଙ୍କୁ ବହୁତ ଧନ୍ୟବାଦ ଦେବୁ। ଏଇଭଳି ଆଗାମୀ ଦିନରେ ଆପଣ ଆମ ଭଳି ଲୋକଙ୍କୁ ଡାକନ୍ତୁ, ଯେଉଁମାନେ ଓଡ଼ିଶା ପାଇଁ କିଛି କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କ ବିଷୟରେ ଲୋକ ଜାଣନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଆଜି ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି ଆପଣଙ୍କର ରମେଶ ଆଣ୍ଡ ସୋନାଲିସାକୁ ଦିଅନ୍ତୁ ବର୍ତ୍ତମାନ ବିଦାୟ। ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଅଜଣେଇ ନୂଆ ଅତିଥିଙ୍କ ସହିତ। ସେତେବେଳେ ଯାଏଁ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସିଦ୍ଧାର୍ଥ FM। ସମୟକି କହୁଥାନ୍ତୁ ଖୁବ୍ ଜମିଲା, ରହିଲୁ, ନମସ୍କାର।